मम्मी कौन କରୁଛ? ଏଇ ଚା ଟିକେ ପିଉଥିଲି ଆଉ ସଣ୍ଡେ ସ୍ପେଶାଲ ଆଜି କଣ କରିବା? ମୋଟି ଶାଗ ଟିକେ ଥିଲା, ଚୁଙ୍ଗୁଡ଼ି ଦିଟା ପକେଇ ତାକୁ କଣ କରିଦଉନୁ ଖାଇବା। ହଉ ତାହେଲେ ଠିକ୍ ଅଛି। ହାଇ ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା ମୋଟି ଶାଗ ଖରଡ଼ା। ମୋଟି ଶାଗକୁ ବାଛି ପାଣିରେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଶାଗକୁ ଯେତେ ସମ୍ଭବ ଚୁନ ଚୁନ କରି କାଟିବା। ଶାଗକୁ କାଟିବା ଭିତରେ ମସଲା, ବେସର ମସଲା ବାଟିବା। ବେସର ମସଲା ଜିରା, ରସୁଣ, ଅଦା, ଶୁଖିଲା ଲଙ୍କା ମସଲାକୁ ଭଲସେ ବାଟିଦେବା। ଚିଙ୍ଗୁଡ଼ି ମାଛ, ଚୁନା ମାଛ ଭାଜିକି ରଖିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ସ୍ୱାଦ ଅଧିକ ଆଣିବା ପାଇଁ କଞ୍ଚା ଲଙ୍କା 2ଟି, ବେସର ମସଲା ପକାଇବା। ପରିବା ସାରୁ, ଆଳୁ, ବାଇଗଣକୁ ଚୁନ ଚୁନ କରି କାଟି ସେଥିରେ ଦେବା। ସାରୁଟା ପକାଇଲେ ବହୁତ ଟେଷ୍ଟ ଲାଗେ। କଡ଼େଇରେ ଗ୍ୟାସରେ କଡ଼େଇ ବସାଇବା। କଡ଼େଇ ତାତିଲା ପରେ ସେଥିରେ ସୋରିଷ ତେଲ ଦେବା। ତେଲଟା ତାତିଲା ପରେ ପଞ୍ଚଫୁଟଣ, କାଟି ରଖିଥିବା ସାରୁ, ଆଳୁ, ବାଇଗଣ ପକାଇ ଏପଟ ସେପଟ କିଛି ସମୟ ପାଇଁ କରିବା। ଏପଟ ସେପଟ ହେଲା ପରେ ବାଟି ରଖିଥିବା ବେସର ସେଥିରେ ଦେବା। ବେସର ଦେଲା ପରେ ପୁଣି କିଛି ସମୟ ଘାଣ୍ଟିବା। ଗୁଣ୍ଡ ମସଲା ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ପୁଣି କିଛି ସମୟ ପରେ ଏପଟ ସେପଟ କଲା ପରେ ଢାଙ୍କୁଣି ଦେଇ 5ରୁ 7 ମିନିଟ୍ ଘୋଡ଼ାଇ ରଖିବା। 7 ମିନିଟ୍ ପରେ ପରିବାଟା ଭଲସେ ମସଲା ସହିତ ମିଶି ଯାଇଛି। ସେଥିରେ ଭାଜି ରଖିଥିବା ଚିଙ୍ଗୁଡ଼ି, ଭାଜି ରଖିଥିବା ଚୁନା ମାଛ ପକାଇଦେବା। ପକାଇଲା ପରେ ପୁଣି କିଛି ସମୟ ଏପଟ ସେପଟ କରି ଘାଣ୍ଟିବା। ପୁଣି ଏପଟ ସେପଟ କଲା ପରେ ପୁଣି 5ରୁ 7 ମିନିଟ୍ ଢାଙ୍କୁଣି ଦେଇଦେବା। ସେଇ ଭିତରେ ପରିବାଟା ଆମର କିଛି ସମ୍ଭବ ସିଝି ଯାଇଛି। ସେଥିରେ ପାଣି ପରିବା ମାପ ଅନୁଯାୟୀ ପାଣି ଦେବା। ପାଣି ଦେଲା ପରେ ପୁଣି 5ରୁ 7 ମିନିଟ୍ ଘୋଡ଼ାଇଲା ପରେ ଶାଗ, କାଟି ରଖିଥିବା ଶାଗ ପକାଇଦେବା। ଶାଗକୁ ପକାଇ କିଛି ସମୟ ଏପଟ ସେପଟ କଲା ପରେ ପୁଣି ଢାଙ୍କୁଣି 2ରୁ 3 ମିନିଟ୍ ଦେଇଦେବା। 2ରୁ 3 ମିନିଟ୍ ପରେ ଶାଗଟା ଆମର 90% କୁକ୍ ହେଇଯାଇଛି। ସେଥିରେ ଘାଣ୍ଟି ଦେବା ଭଲସେ। ସେ ଶାଗକୁ ପରିବା ସହିତ ଏପଟ ସେପଟ କରି ମିଶାଇ ଦେବା। ଦେଖନ୍ତୁ ଏବେ ଆମର କେତେ ସୁନ୍ଦର ମୋଟି ଶାଗ ପ୍ରସ୍ତୁତ ହୋଇଗଲା।